ନମସ୍କାର ସାଙ୍ଗମାନେ, ମୁଁ ସଚିକାନ୍ତ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ୟୁନିଭର୍ସାଲ ଲଭ୍କୁ। ସାଙ୍ଗମାନେ, ଆଜି ଆମେ ଗୋଟେ ଛୋଟ ମେସିନ୍ଟେ ଦେଖିବା। ଛୋଟ ହେଲେ ବି ବହୁତ କାମକାର ମେସିନ୍। ଦେଖନ୍ତୁ, ଭାଇ ଜଣେ ଏବେ ପାଇପ୍ ଲାଇନ୍ କନେକ୍ସନ୍ କରିଦେଲେ। ଏଥିରେ କାମ କଲାବେଳେ ପାଣିର ନିତ୍ୟାନ୍ତ ଆବଶ୍ୟକ, କାହିଁକି ନା ଇଏ ହେଉଛି ଗୋଟେ କଟିଂ ମେସିନ୍। ଦେଖନ୍ତୁ, ଇଏ କେମିତି ରାସ୍ତାକୁ କଟିଂ କରୁଛି। ରାସ୍ତା ମଝିରେ ଗୋଟେ ଗୋଟେ ସ୍କୋୟାର ସାଇଜ୍ର, ଗ୍ରାଫ୍ ସାଇଜ୍ର କଟିଂ ପଡ଼ିଥାଏ, ଚିହ୍ନ ପଡ଼ିଥାଏ। ଆପଣମାନେ ଦେଖିଥିବେ, ପ୍ରତିଟି ଢଳେଇ ରାସ୍ତାରେ ମଝିରେ କଟିଂ ଥାଏ। ଏ କଟିଂର କ'ଣ ପାଇଁ କରାଯାଏ, ସାଙ୍ଗମାନେ, ଆପଣ ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଦେଖନ୍ତୁ, ବହୁତ ସ୍ପିଡ଼ରେ କଟିଂ କରୁଛି ଏବଂ ପାଣି ତା କରକୁ, ବ୍ଲେଡ଼ କରକୁ ଟିକେ ଟିକେ ବୋହି ଚାଲିଛି। ଏଇ ପାଇପ୍ ଲାଇନ୍ କନେକ୍ସନ୍ ସେଠାରେ ହେଇଛି। ଏଇ ଯେଉଁ ଜିନିଷଟି ଭାଇ ଘୁରଉଛନ୍ତି, ଇଏ ହେଉଛି ତାର ଗିଅର। ଆଗକୁ ପଛକୁ ଯିବା ପାଇଁ ଏଇ ଟେରେ ମାଧ୍ୟମରେ ଆଗକୁ ପଛକୁ ହବ। ଆଉ ଉପରେ ଯେଉଁଠି ଅଛି, ସେ ତାର ଆଡ଼ଜଷ୍ଟ ଯେ କେତେ ଡିପ୍ରେ କଟିବ। ଦେଖନ୍ତୁ, ଏଇଟା ଏଇ ଯେଉଁ ସ୍କୋୟାର ସାଇଜ୍ର ଚିହ୍ନ ସବୁ ଜାଗାରେ ପଡ଼ିଥାଏ। କଟିଂ ନିଶ୍ଚିନ୍ତ ଭାବରେ କରାଯାଏ। ଆପଣମାନେ ବି ଦେଖିଥିବେ ଆପଣ ଗାଡ଼ି ରାସ୍ତା କଟିଂ ହେଲାବେଳେ। ଏଇ ଭାଇ ଜଣେ ନେଇ ପାଣି ୟା ଭିତରେ ପୁରଉଛନ୍ତି। ଉପରେ ଟାଙ୍କିଟେ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇ କାମରେ ନିହାତି ପାଣି ଆବଶ୍ୟକ ସବୁବେଳ ପାଇଁ। ଏଇ ଯେଉଁ ଚିହ୍ନ ଦିଆଯାଇଛି, ଏଇ ଚିହ୍ନ ସବୁ କଟିଂ ହେବ। ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ ରହୁଛି। ଜୟ ଜଗନ୍ନାଥ।